ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ସଣ୍ଡେ ଥିଲା ଆଉ ମୋତେ ଇଚ୍ଛା ହେଲା ଟିକେ ବାହାରିଆ ଫାଷ୍ଟଫୁଡ଼୍ ଖାଇବା ପାଇଁ। ତାପରେ ଭାବିଲି, ନିଜେ ତ ବନେଇ ଜାଣିଛି, ବେକାରଟାରେ ବାହାରେ କାହିଁକି ଆଣିବି? ତ ମୁଁ ଏବେ ପରିବା କାଟିବା ଭିତରେ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ଏତେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆଜି ଭାବିଲି ଟିକେ ଚାଉମିନ୍ ବନେଇକି ଖାଇବି, କିନ୍ତୁ ବିଦେଶୀ ଖାଇବା ସିନା, କିନ୍ତୁ ଟିକେ ଦେଶୀ ଷ୍ଟାଇଲ୍ରେ ବନେଇବି ଆଜି। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି ଯେ ମୁଁ ଆଜି କେମିତି ଚାଉମିନ୍କୁ ଟିକେ ଦେଶୀ ଷ୍ଟାଇଲ୍ରେ ବନଉଛି। ତ ଏଜ୍ ୟୁଜୁଆଲ୍ ଏବେ ମୁଁ ପାଣିରେ ଲୁଣ ଆଉ ତେଲ ଦେଇକି ସେଥିରେ ଚାଉମିନ୍କୁ ପକାଇ ଦେଇଛି। ଆଉ ଚାଉମିନ୍ ଭଲକି ସିଝିଲା ପରେ ତାକୁ ଆପଣମାନେ ଛାଙ୍କିକି ଗୋଟେ ଜାଗାରେ ସାଇଡ଼୍ କରିଦେବେ। ଆଉ ପରିବା ତ ମୁଁ ଅଲରେଡ଼ି କାଟି ସାରିଥିଲି, ଓନ୍ଲି ପନିରକୁ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ତେଲରେ ମୁଁ ଟିକେ ଜିରା ପକାଇଲି, ଟିକେ ରସୁଣ ପକାଇଲି ଆଉ ତାକୁ ଟିକେ ଭାଜିଦେଲି। ତାପରେ ମୁଁ ଯେତିକି ପରିବା କାଟିଥିଲି, ଯେମିତିକି ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକୁ ପକାଇଲି। ଆପଣମାନେ ଚାହିଁଲେ ଆଉ କିଛି ଏକ୍ସଟ୍ରା ପରିବା ବି ଏଡ଼୍ କରିପାରିବେ। ଆଉ ତାପରେ ମୁଁ ସେଥିରେ ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ ପକାଇକି ଟିକେ ନାଡ଼ିଲି। ପରିବାକୁ ବେଶୀ ବି ଭାଜିବେନି, ନହେଲେ ତା'ର କ୍ରଞ୍ଚନେସ୍ ପଳାଇବ। ତେଣୁ ଟିକେ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଏବେ ସେଥିରେ ମୁଁ ଧଣିଆ ଗୁଣ୍ଡ ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇଲି। ଆଉ ସେତିକି ପକାଇକି ପୁଣି ଟିକେ ନାଡ଼ି ସାରିଲା ପରେ ଯେଉଁ ପନିରକୁ ମୁଁ ଖଣ୍ଡ ଖଣ୍ଡ କରିଥିଲି, ସେ ପନିରକୁ ପକାଇଦେଲି। ଆପଣମାନେ ଚାହିଁଲେ ପନିରକୁ ସ୍ଲାଇସ୍ କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଏମିତି ପନିର ପକାଇଲେ ମୋତେ ଫିଲ୍ ହୁଏ ମୁଁ ଅଣ୍ଡା ଭୁଜିଆ ଖାଉଛି, ଅଣ୍ଡା ପକାଇଛି। ସେଥିପାଇଁ ମୁଁ ପନିରକୁ ଏମିତି ପକାଏ। ତାପରେ ଯେଉଁ ଚାଉମିନକୁ ମୁଁ ପାଣି ନିଗାଡ଼ିବା ପାଇଁ ରଖିଦେଇଥିଲି, ସେଇଟାକୁ ଏବେ ବାହାର କରିକି ସେଥିରେ ମୁଁ ଟିକେ ତେଲ ଦେଇକି ଭଲକି ସେ ଚାଉମିନକୁ ପୁରା ମଖେଇ ଦେଉଛି। ଦେଲେ ଚାଉମିନଟା ମାନେ ଶୁଖିଲା ଶୁଖିଲା ଲାଗିବନି, ସିଲ୍କି ସିଲ୍କି ଲାଗିବ, ଯେଉଁଟାକି ଟେଷ୍ଟରେ ଭଲ ଲାଗିବ। ଆଉ ଆପଣମାନେ ଚାହିଁଲେ ଏଇଠି ସସ୍ ବି ୟୁଜ୍ କରିପାରିବେ। ଯଦି ଆପଣ ସସ୍ ୟୁଜ୍ କରିବେ ଏଇଠି ରାନ୍ଧିଲା ବେଳେ, ତାହେଲେ ହଳଦୀ ୟୁଜ୍ କରିବେନି। ଆଉ ଯଦି ଆପଣ ତା ଏମିତି ବନେଇକି ବି ସସ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ରେସିପିଟା ରେଡ଼ି ହେଇଗଲା ପରେ ତା ଉପରେ ଆପଣ କେଚଅପ୍ ଦେଇ ଦେଇପାରିବେ। ତ ମୁଁ ଏବେ ଚାଉମିନ୍ ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏବେ ଅଲରେଡ଼ି ମାନେ ହେଇଗଲାନି ସବୁକିଛି, ତ ବେଶୀ ଆଉ ମିକ୍ସ କରିବାର ନାହିଁ। ଦେଖନ୍ତୁ, ହେଇଗଲା ଫାଇନାଲି ରେଡ଼ି। ତ ଯେଉଁମାନେ କେଚଅପ୍ ଦରକାର, ଉପରେ କେଚଅପ୍ ପକାଇ ପାରିବେ। ତ ମୁଁ ତ ଚାଲିଲି ଏନ୍ଜୟ କରିବା ପାଇଁ। ଆଉ ମୁଁ ତ ଖାଇକି ପୁରା ମସ୍ତ ଏନ୍ଜୟ କରିଛି। ଆପଣମାନେ କାହାର ୱେଟ୍ କରିଛନ୍ତି? ଜଲ୍ଦି ଯାଆନ୍ତୁ, ନିଜେ ବନାନ୍ତୁ ଆଉ ଖାଇକି ସଣ୍ଡେକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଏତେ ଯାଏଁ ବି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ରହୁଛି, ଜୟ ଜଗନ୍ନାଥ।